ବିଶ୍ୱ ବ୍ରହ୍ମପୁର ଏବଂ କଟକ ମହାନଗର ନିଗମ ପାଇଁ ନୂଆ କମିଶନରଙ୍କୁ ନିଯୁକ୍ତି ମିଳିଛି। ବିଏମ୍ସି କମିଶନର ହେଲେ ବିଜୟ ଅମୃତ କୁଲାଙ୍ଗେ, ସେ ଗଞ୍ଜାମ ଜିଲ୍ଲାପାଳ ଥିଲେ। ସେଭଳି ସିଏମ୍ସି କମିଶନର ଭାବରେ ନିଖିଲ ପବନ କଲ୍ୟାଣଙ୍କୁ ନିଯୁକ୍ତି ମିଳିଛି। ସେ ସୁନ୍ଦରଗଡ଼ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ସିଏମ୍ସି କମିଶନର ଥିବା ଅନନ୍ୟ ଦାସ ହେଉଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେଭଳି ବଦଳିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଜେ ସୋନାଲ ହେଲେ ବ୍ରହ୍ମପୁର ମହାନଗର ନିଗମର ନୂଆ କମିଶନର। ସେ ଗୁଣୁପୁର ଉପଜିଲ୍ଲାପାଳ ଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ଥିବା ସିଦ୍ଧେଶ୍ୱର ବଳିରାମ ଭୋନ୍ଦରଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି।